କଟକ ଜିଲ୍ଲାରେ ବେଧଡ଼କରେ ଚାଲିଛି ନକଲି ସାମଗ୍ରୀ ତିଆରି। ସେ ପୂଜା ସାମଗ୍ରୀ ହେଉ ବା ଖାଦ୍ୟ ସାମଗ୍ରୀ, ବଡ଼ ବଡ଼ ନାମୀ ଦାମୀ କମ୍ପାନୀ ନାମରେ ବଜାରକୁ ଛଡ଼ାଯାଉଛି ନକଲି ସାମଗ୍ରୀ। ତେବେ ସ୍ୱାସ୍ଥ୍ୟ ପକ୍ଷେ ଏହା କେତେ ହାନିକାରକ, ଏଥିପ୍ରତି କାହାରି ନିଘା ନାହିଁ। କଟକ ସହରରେ ନକଲି ମହୁ, ଘିଅ, ଗଙ୍ଗାଜଳ, ଅଗୁରୁ, ଚନ୍ଦନ ଭଳି ନକଲି ପୂଜା ସାମଗ୍ରୀ ଧରାପଡ଼ିବାର କେଇ ଘଣ୍ଟା ନ ପୂରୁଣୁ ଆଜି କମିଶନରେଟ୍ ପୁଲିସ ପକ୍ଷରୁ ଏକ ନକଲି ଘିଅ କାରଖାନା ଧରାପଡ଼ିଛି। ଚୌଦ୍ୱାର ଥାନା ଅନ୍ତର୍ଗତ ଚୌଦ୍ୱାର ପୌରାଞ୍ଚଳ 9 ନମ୍ବର ୱାର୍ଡ ଗାନ୍ଧୀ ଛକ ବେଉରାସାହି ହାଇସ୍କୁଲ ରାସ୍ତା ନିକଟରେ ଏକ ନକଲି ସାମଗ୍ରୀ ପ୍ରସ୍ତୁତି କମ୍ପାନୀକୁ ଚୌଦ୍ୱାର ଥାନା ପୁଲିସ ଠାବ କରିଛି। ଏଠାରେ ନକଲି ଘିଅ ଓ ସସ୍ ତିଆରି ହେଉଥିବା ଜଣାପଡ଼ିଛି। ଏହି କମ୍ପାନୀ ଦୀର୍ଘ 4 ବର୍ଷ ଧରି ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ବଜାରକୁ ଛାଡୁଥିଲା। ଖବର ପାଇ ଚୌଦ୍ୱାର ଥାନା ଅଧିକାରୀ ବିରଞ୍ଚି ନାରାୟଣ ପତି ସଦଳବଳେ ଚଢ଼ଉ କରି ନକଲି କାରଖାନାକୁ ଜବତ କରିବା ସହ କାରଖାନା ମାଲିକକୁ ଅଟକ ରଖି ପଚରା ଉଚରା କରୁଛନ୍ତି। କମ୍ପାନୀ ଭିତରୁ 1 ଟନ୍ 3 କୁଇଣ୍ଟାଲ ନକଲି ଘିଅ ଓ ସସ୍ ସହ ଏସବୁ ପ୍ରସ୍ତୁତି ପାଇଁ ଗଚ୍ଛିତ ଥିବା କଞ୍ଚାମାଲ, କେମିକାଲ ଓ ତିଆରି ମେସିନ୍ ସହ ପ୍ୟାକିଂ ମେସିନ୍ ମଧ୍ୟ ଜବତ କରାଯାଇଛି। ଚୌଦ୍ୱାରରୁ ନିମାଇଁ ଚରଣ ଦାସ, ନିଷ୍କର୍ଷ ମିଡିଆ।